ସାଙ୍ଗମାନେ ଆମର ଆଜି ମିଲନ ଭାଇ ରୁଟି ବନାଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ରୁଟି କେମିତି ବେଲୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଆହୁରି ବି ଅଛି ରୁଟି କରିବେ ଲାଗି କିପରି ଭାବେ ରୁଟି କରୁଛନ୍ତି ଚାଲନ୍ତୁ ଦେଖିବା ଲାଗି କେମିତି ରୁଟି ବନେଇଛନ୍ତି ଟିକେ ଦେଖିଦେବା ଫାଷ୍ଟରୁ ଲାଗି। ଆଚ୍ଛା ରୁଟି ତ ଭଲ ବନେଇଛନ୍ତି ହେଲେ ଟିକେ ନାକୁ ଏଡ଼ା ତେଡ଼ା ହେଇଯାଇଛି ହେଲେ ଚଳିବ ଖାନା ଖାନେ के लिए चलेगा। ଆଚ୍ଛା ଟିକେ ଆପଣଙ୍କ ମୁହଁଟା ଟିକେ ଦେଖି ଭଲରେ ବନଉଥ ନାଇଁ କି ଆଚ୍ଛା ଭଲ ଭଲ ବନାଅ ଆମେ ଖାଇବା ହେଲା କି ବିଜୟ ଭैया ଆମର ରୁଟି ଆଜି ବନାଉଛନ୍ତି ଦେଖନ୍ତୁ कैसे कैसे ରୁଟି ବନାते हैं। ଆଚ୍ଛା ଟିକେ ରୁଟିଟା ତୁମର ଦେଖି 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 ଆଣିକି ଟିକେ ହାତରେ ଦେଖୁନ କେମିତି ହେଇଛି। ଆଚ୍ଛା ହେଇଟି ରୁଟି ଦେଖାଉଛନ୍ତି ଦେଖନ୍ତୁ ଦେଖନ୍ତୁ କେନ୍ତା ରୁଟି ବନେଇଛନ୍ତି ଆହୁରି ବି ଅଠି ଗୁଳା ଅଠି ରୋଷେଇ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ରୁଟି ବେଲାଟା ତାଙ୍କର ତାହେଲେ ଆପଣ ତାଙ୍କୁ ଘରକୁ ଡାକିଦେବେ ସିଏ ଆପଣଙ୍କ ଘରେ ଫ୍ରିରେ ରୁଟି ବନେଇଦେବେ ହେଲା କି। ସେ ଭଲ ଭଲ ରୁଟି ବନାନ୍ତି ହେଲେ ଟିକେ କଥାବାର୍ତ୍ତା ଟିକେ ତାଙ୍କର ଠିକ୍ ନାହିଁ। ତାଙ୍କର ଟିକେ କଥାବାର୍ତ୍ତା ଠିକ୍ ନାହିଁ ନ ହେଲେ ଟିକେ ଭଲ ଭଲ ରୁଟି ବନାନ୍ତି। ଦେଖିବା ତାଙ୍କେ କେନ୍ତା କେନ୍ତା ରୁଟି ବନାଉଛନ୍ତି ଦେଖିବା ଟିକେ ଭଲ ଭଲ ଦେଖନ୍ତୁ କେନ୍ତା କେନ୍ତା ସେ ରୁଟି ବନାଉଛନ୍ତି କେसे ଜଲ୍ଦି ଜଲ୍ଦି ରୁଟି ବନେଇ ଦେଉଛନ୍ତି। ହେଲେ ଦେଖନ୍ତୁ ଯଦି ସିଏ ଆପଣ ଯଦି ତାଙ୍କ ରୁଟି ଭଲ ଲାଗେ ତାହେଲେ ଆପଣମାନେ ତାଙ୍କୁ ଡାକିଦେବେ ଟିକେ ଘରକୁ ଆପଣ ହେଲେ ବସିବେ ସିଏ ଟିକେ ରୁଟି କରିଦେବେ। ଓକେ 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 पूरा गोल ହେଇଯାଉଛି ରୁଟିଟା। अच्छा देखो देखो कैसे कैसे गोल ଆଉ ଛଡ଼ା ଆଉ ଟିକେ ପତଳା ଟିକେ କରିବ ହେଲା କି। ଆମର କିନ୍ତୁ ଥାଳିରେ ତାଙ୍କର ରୁଟି ବରା ହୁଏ ସମସ୍ତଙ୍କର ବେଲଣା କାଠିକି ବେଲଣା ବଟା ରହେ ଆମର ତାଙ୍କର କିନ୍ତୁ ଫୁଙ୍କୁ ନଳାକୁ ଆଉ ଥାଳି ଗୋଟେ ହେଇଗଲେ ବି ତାଙ୍କର ରୁଟି ହେଇଯାଉଛି ନୂଆ ତରିକା ରୁଟି ବନେଇବାର। ଦେଖନ୍ତୁ ଦେଖନ୍ତୁ कैसे कैसे बना है ରୁଟି। अच्छा बहुत बढ़िया कथा देखନ୍ତୁ ଦେଖନ୍ତୁ କେନ୍ତା କେନ୍ତା पूरा गोल हो गया है उसका ରୁଟି बहुत बढ़िया कथा। ହଉ ଠିକ୍ ଅଛି ଯଦି ଆପଣଙ୍କ ତାଙ୍କର ରୁଟି ବେଲା ପସନ୍ଦ ଲାଗେ ତାହେଲେ ଆପଣ ଗୋଟେ ଲାଇକ୍ ଜରୁର କରିଦେବେ ହେଲା କି। ଲାଇକ୍ କରିବେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ ଜମାରୁ ଭୁଲିବେ ନାହିଁ। ଓକେ ତାହେଲେ ଭଲ ଲାଗେ ଗୋଟେ ଜରୁର କମେଣ୍ଟ ଗୁଟେ କରିଦେବେ। ଓକେ ବାଏ ବାଏ। हाय साଙ୍ଗମାନେ ମୁଁ ଆସିଲି ଆଜି ରୁଟି କରିବି ହେଲା କି ଦେଖିବା ମୋ ରୁଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଦେଖିବେ ମୋ ରୁଟି ଭଲ ହେଇଛି ନା ଭାଇ ରୁଟି ଭଲ ହେଇଛି ହେଲା କି। ଖନା ଭଳିଆ କ'ଣ କହୁଛୁ କିଲେ ତୋର କଥାବାର୍ତ୍ତା ଠିକ୍ ନାହିଁ ଆଉ ତୋର କଥାବାର୍ତ୍ତା ଠିକ୍ ନାହିଁ ଆଉ ଦେଖ ମୋ ରୁଟି ଦେଖ ସାକେ ଆଉ ଟିକେ ବଡ଼ କରେ ଛୋଟ ହେଇଗଲା ନାଇଁ କି। ମୋ ରୁଟି ଭଲ ବୋଲି ଚାଲିଛି ଚାଲିଛି ହଁ ହେଇଯିବ ଏତିକି। ହଁ ଦେଖ ଦେଖ ମୋ ରୁଟି ମୁଁ କ୍ୱାଲିଟି ମୋ ରୁଟି ଦେଖିବ ଭାଇ ରୁଟି ଦେଖିବ କାହାର ଭଲ ହେଇଛି ମୋତେ କହିବ ହେଲା କି। ହଁ ଏଇଆଡ଼େ ବର୍ଷା ହେଉଛି ତ ଦେଖ ପ୍ରବଳ ବର୍ଷା ଲାଇନ୍ ଫାଇନ୍ ନାହିଁ ଆଉ ଏଇଟା ବିନା ଲାଇଟ୍ ମାନେ କରେଣ୍ଟ ମଧ୍ୟ ଜଳୁଛି ଆଉ ଏମିତି ଆଉ ଘର ତ ଭଲ ବାଗରେ ହେଇନି ମଧ୍ୟ ଦେଖିପାରୁଥିବେ ଆମରି ଗରିବ ଘର ପୁରା ଦେଖ ପୁରା ଗରିବ ଘର ଅବସ୍ଥା ନାହିଁ ଘରର ଅବସ୍ଥା ନାହିଁ ଦେଖ କେମିତି ପୁରା ଫିଙ୍ଗା ଫୋପଡ଼ା ଭଳିଆ ପଡ଼ିଛି ଘର ଏମିତି ଆଉ ଏଇଠି ଆମେ ଶୋଉ ଦୁଇ ଭାଇ ଖଟ ଉପରେ ଫୋନ୍ ଅଛି ଏଇଠି ଥୁଆ ହେଇଛି ଏଇଠି ଚାର୍ଜ ବସେଇବୁ ଏମିତି ଆଉ ଏଇଠି ରୁଟି ତ କରୁଛି ଆଉ ବେଶୀ ଭିଡ଼ିଓ ବଡ଼ କରିଦେଲେ ହେବନି ଆଉ ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କମେଣ୍ଟ ଆଣ୍ଡ ସେୟାର କରିଦେବେ ଜରୁର ରଖୁଛି ବାଏ ବାଏ।